गुड मॉर्निंग समस्त को आउट फ्रेश ब्लॉग को आपमन को स्वागत। आज होची मंगलवार मंगलवार ओसा मु तो रहिबिनी, मो फार्मेसी परीक्षा स्टार्ट हो गेलानी, कालेठू मु जाउची। तबे चलन तो बाटरे व्यू देखैबी आ परीक्षा सेंटर को तो मोबाइल अलाउ नै। तबे आसला परे जा सब रूटीन वर्क अछि देखैबी। जाहो पो पळैछि मन तो बहुत दुख, खाली से वीडियो बनै पार नथिलि। तबे चलंतु जे माने भी न्यू अछंति सब्सक्राइब कर देबे, पाखे थे बेल आइकन को निश्चय दबे दे, जदरा के मो वीडियो रो प्रथम नोटिफिकेशन अपन माने पाखे पहुंच जीवो। आ जे माने लाइक शेयर कमेंट दो छंति से माने खुद रो धन्यवाद जनाउ छी। एंति फल पाइबा दउ थंतु, मो संगे जोड़ी हे रही थंतु। तबे चलंतु स्टार्ट करबा आज रो वीडियो। मन बहुत दुख, मान से कथा चिंता भी करें। काल आम बापा माँ दीटा खाई भी पारुनु, पा मुह खाली देखा जाए। चलत कौन आवश्यक कथा कह चल आज ब्लॉगटी स्टार्ट कर। सब मुहूर्त चलते स्टार्ट कर आज प्रथमे गुड इवनिंग समस्त को। दिन सारा तो टिके भी टाइम हो फार्मेसी सेकेंड पेपर थिला। प्रथमे गुड इवनिंग समस्त को। दिन सारा खाली टिके जस्ट देखे थी परीक्षा केन्द्र को, तो मोबाइल फोन अलाउ ना। आम तो कॉलेज बस रे गलु, सार नहीं छाड़देल कॉलेज बस रे। तापर पुणी सार जाए आनले सेठू कॉलेज बस रे, आ संभव हलानी वीडियो करिबा। तबे चलंतु वर्तमान टिके खाली टाइम मिलुछि, राती 4टा रु उठि एपर्यंत टिके भी फुर्सत नाही। तापरे तबे चलंतु देखि देबा फर्स्ट हमर जो मार्बल बोर्ड थले देखे दी, तापरे आपन मन संगे कथा हे। तबे चलंतु देखि देबा। एटा हे जाइछि पूरा अंधार रे देखा जाऊ ठीक से, चौरा अधा है जी। तबे देखिले तो अंधार ठीक से देखा जाऊनी, कल सका देखेदेवी। कम्प्लीट है अधा है मु तो दिन रही पारुनी, रोसेवास वीडियो भी दे पारे कारण बो आसला मो आसला तीन टा हो जाए, आईला बो करदे करदे। तबे पु पलैला बापा माँ आम एत मन कष्ट दी दिन है ठीक से खाई पारुनु, सार मैंने कांदी तो पार ना थी। बहुत मन दुख आज तीन दिन है मो पिलार पार्टी भी टिके आम शुणिन,
ଇଆଡ଼ୁ ଆସିବ ସିଆଡ଼ୁ ଆସିବ, ମମି ମାନେ ମମି ପାଟି ଶୁଣିବେ ନ ଦେଖିଲା ପର୍ଯ୍ୟନ୍ତ ଏମିତି ମମି ମମି ହେଉଥିବ, ଭାରି କଷ୍ଟ ଲାଗୁଛି ସତରେ, ମାନେ ସିରିୟସଲି କହୁଛି ଭାରି କଷ୍ଟ ଲାଗୁଛି। ପରୀକ୍ଷା ଯୋଗୁଁ ତ ମାନେ ମାଇଣ୍ଡ ଡାଇଭର୍ଟ ହେଇଯାଉଛି, କିନ୍ତୁ ଯେତେବେଳେ ଘରକୁ ଫେରୁଛି ଖାଲି ତା ମୁହଁ ଦେଖାଯାଉଛି। ଏବେ ଚାଲନ୍ତୁ, ଛାଡ଼ିଛୁ ଯେତେବେଳେ ଆଉ କାନ୍ଦିଲେ ବି କ'ଣ ହବ, ପିଲା ଭଲରେ ଥାଉ ସେଠି, ଆପଣମାନେ ଆଶୀର୍ବାଦ କରନ୍ତୁ କେମିତି ସେ ପିଲା ବଡ଼ ମଣିଷ ହେଇପାରୁ। ବଡ଼ ମଣିଷ ମତଲବ ଚାକିରି କରିବା ନୁହଁ, ବଡ଼ ମଣିଷ ମତଲବ ମାନେ ଭଲ ମଣିଷଟିଏ ହଉ, ନୀତି ଆଦର୍ଶରେ। ଆମେ ତ ଆଶ୍ରମ ସ୍କୁଲରେ ଛାଡ଼ିଛୁ, ଆପଣମାନେ ଜାଣିଥିବେ ନୀତି ଆଦର୍ଶ ସେଠି ବହୁତ କଡ଼ାକଡ଼ି। ଭାଗ ଆମେ ଯେଉଁଦିନ ଯାଇଥିଲୁ ସେଦିନ ତାଙ୍କର ଭାଗବତ ସପ୍ତାହ ଚାଲିଥିଲା, ପିଲା ଭାଗବତ ଗୋଟାଏ ଘଣ୍ଟା ମାନେ ତାଙ୍କର ଯେ ସ୍ୱାମୀଜୀ ସିଏ ପଢ଼ିଲେ, ତାପରେ ପିଲା ସେ ସେଠି ତାପରେ ପଢ଼ିଲେ ଗୋଟାଏ ଘଣ୍ଟା ଭାଗବତ ସପ୍ତାହ, ଗୀତା ସପ୍ତାହ ଚାଲିଛି। ମୋ ପିଲା କେମିତି ଭଲ ମାନେ ଭଲ ନୀତି ଆଦର୍ଶବାନ ମଣିଷ ହଉ ମୁଁ ସେଇଟା ଚାହେଁ। ଚାକିରିଟା ସମସ୍ତେ କରୁଛନ୍ତି, ପଇସା ତ ସମସ୍ତେ କମାଉଛନ୍ତି ଆଜିକାଲି ଯୁଗରେ, କିନ୍ତୁ ମୋ ପିଲା କରପ୍ଟ ନ ହଉ ସେତିକି ମୋର ଇଚ୍ଛା। ତେବେ ଚାଲନ୍ତୁ, ଯାହା ବି ହଉ ଘରକୁ ଆସିଲେ ସେ ମାନେ ଆଉ ଆପଣମାନଙ୍କୁ କହି ବି ପାରିବିନି ସେ କଥା। ତା ବାବା ମାନେ ଘରେ ରହୁ ହିଁ ନାହାନ୍ତି, ଫାର୍ମକୁ ପଳାଉଛନ୍ତି, ତାଙ୍କୁ ଭାରି କଷ୍ଟ ଲାଗୁଛି। ସେ ବହୁତ ଭଲ ପାଆନ୍ତି ପିଲାଙ୍କୁ, ନାଁ ଧରି ବି ଡାକନ୍ତିନି, ବାବା ଡାକନ୍ତି। ଚାଲନ୍ତୁ କ'ଣ କରିବା, ପିଲାକୁ ତ ଛାଡ଼ିଛୁ, ସମ୍ଭାଳିବାକୁ ତ ପଡ଼ିବ, ଆଉ ସେମିତି କାନ୍ଦିଲେ ତ ପିଲା ମନ ଦୁଃଖ କରିବ। ମୋ ପିଲା ଦେଖିନି ତ ଦେଖିନି, ସେଇଟା ଅଲଗା କଥା, ପିଲାକୁ ମୋବାଇଲ ବି ଦେଉନାହାନ୍ତି, କାରଣ ପିଲା ହୋମସିକ୍ ହେଇଯିବେ, କାଳେ ବାପା ମାଆଙ୍କ ମନ କଥା ମନେ ପକେଇବେ। ପିଲାଙ୍କୁ ବୁଲେଇବାକୁ ନେଉଛନ୍ତି, ପିଲାଙ୍କ ମାଇଣ୍ଡ ଡାଇଭର୍ଟ କରୁଛନ୍ତି, କିନ୍ତୁ ଫୋନ୍ ଦେଉନାହାନ୍ତି, ଆଲାଉ କରୁନାହାନ୍ତି ପିଲାଙ୍କୁ। ଫୋନ୍ରେ ଟିକେ କଥା ହେଇଗଲେ ମନଟା ଟିକେ ଭଲ ଲାଗନ୍ତା, କିନ୍ତୁ ପିଲାକୁ ଦେଉନାହାନ୍ତି। ଛାଡ଼ନ୍ତୁ, ସେମାନଙ୍କ ଭଲ ପାଇଁ ତ ସେମାନେ କରୁଛନ୍ତି, ଆମେ ଅଧୈର୍ଯ୍ୟ ହେଲେ କିଛି ବି ହେଇପାରିବନି, ଭାରି କଷ୍ଟ ଲାଗୁଛି ସତ କଥା। ଫାର୍ମ ମାନେ କଲେଜରେ ଯେତେବେଳେ ଗାଡ଼ିରେ ଯାଉଥିଲି, ବାଟରେ ଦେଖିଲି ପିଲାମାନେ ସ୍କୁଲ ଯାଉଥିଲେ, ମାନେ ଆଖିରେ ଆଉ ଲୁହ ରହିଲାଣି, ବୋଲ ବି ମାନିଲାଣି, କ'ଣ କରିବା, ଭାରି କଷ୍ଟ ଲାଗୁଛି। ତେବେ ଚାଲନ୍ତୁ, ରାତିରେ କ'ଣ, ଆଜି ତ ମଙ୍ଗଳବାର ଓଷା ଥିଲା, ସାଧା ସନ୍ତୁଳା ହବ, ଖାଲି ଜଷ୍ଟ ଟିକେ ଦେଖେଇବି ଆପଣମାନଙ୍କୁ। ଆଜିର ଭିଡ଼ିଓଟି ପୁରା ଛୋଟ ଭିଡ଼ିଓ ହବ, ମାନେ ବହୁତ କଷ୍ଟରେ ସବୁ କଲେକ୍ଟ କରିଛି, କାଲିଠୁ ରେଗୁଲାରଲି ଭିଡ଼ିଓ ଦେବି। ଫାର୍ମାସି କଲେଜ ତାପରେ ଜାଣିଥିବେ ତ ସାଲେପୁର ସେଣ୍ଟର, ମାନେ ମାଛି ଖୋଇଲେ ନବଖଣ୍ଡ, ମାନେ ମାଛି ଟିକେ ପଡ଼ିଲେ ବି ମାନେ ଅନେଇ ବି ପାରିବନି, ତେଣୁ ଆମେ ଯାହା ବି ପଢ଼ିଛୁ ସେ ଲେଖୁଛୁ, ପଛକୁ ଅନେଇ ବି ପାରିବନି, ହସି ବି ପାରିବନି। ବହୁ ଷ୍ଟ୍ରିକ୍ଟ ସେଣ୍ଟର ଜାଣିଥିବେ ସାଲେପୁର ସେଣ୍ଟର, ଫାର୍ମାସି କଲେଜ ଓଡ଼ିଶାର 1 ନମ୍ବର କଲେଜ। ତେବେ ଚାଲନ୍ତୁ, ପଢ଼ାପଢ଼ି ଆସିଲେ ବହୁତ ଦିନ ଯାକ କରୁଛନ୍ତି, ରାତିରେ ଆଉ କହିବାକୁ ମୋତେ ବି ଭଲ ଲାଗୁନି, ମୁଁ ରାତି 4ଟାରୁ ଉଠିଲିଣି, ଏପର୍ଯ୍ୟନ୍ତ ଟିକେ ବି ରେଷ୍ଟ ନାହିଁ। ଗଛରେ ପାଣି ଦେଲି, ଉପରକୁ ଯାଇଥିଲି ଗଛରେ ପାଣି ଦେଲି, ଗଛଗୁଡ଼ା ବି ମରିଯାଉଛି ଖରାଦିନ। ତେବେ ଚାଲନ୍ତୁ, ରାତିରେ କ'ଣ ସବୁ ହବ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତେବେ ଏତେ କଷ୍ଟର ଫଳ ଯଦି ଆପଣମାନେ ନିଶ୍ଚୟ ଦେବେ ବୋଲି ମୋର ଆଶା ବିଶ୍ୱାସ, ଆପଣମାନେ ଖାଲି ଭିୟୁ ଟିକେ ବଢ଼େଇ ଦିଅନ୍ତୁ ପ୍ଲିଜ। ତେବେ ଚାଲନ୍ତୁ, ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବି, ଚାଲନ୍ତୁ ରାତିରେ କ'ଣ ସବୁ ହବ ଆପଣମାନଙ୍କ ସାଙ୍ଗରେ। ଆମ ମିଲ୍କ ସନ୍ତୁଳା ରୁଟି ବି ହେଇସାରିଲାଣି, ତେବେ ଚାଲନ୍ତୁ ଖାଇଲା ପିଲାବେଳେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଜିରା ଲଙ୍କା ଗୁଣ୍ଡ ପକେଇବେ, ଅଳ୍ପ କିଛି କ୍ଲିପ୍ ନେଇଛି, ବେଳାବେଳି ଶୋଇଲେ ପୁଣି ବେଳାବେଳି ଉଠିବାକୁ ପଡ଼ିବ। ଚାଲନ୍ତୁ ଏଇଠି ଏଣ୍ଡ କରୁଛି ଭିଡ଼ିଓଟି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।